ନମସ୍କାର, ମୁଁ ଦିନକୃଷ୍ଣ ମହାନ୍ତ, ଭାରତ ସଂସ୍ଥାର ଡିଜିଟାଲ ଗ୍ରୀନ୍ ପ୍ରୋଜେକ୍ଟରେ କାମ କରୁଛି। ଭାରତ ସରକାରଙ୍କ ଦ୍ୱାରା ପୂର୍ବ ଭାରତ ସବୁଜ ବିପ୍ଳବ BGRDIର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବିଷୟରେ ଆଜି ଆସନ୍ତୁ ଜଣେ କୃଷି ଅଧିଦର୍ଶକଙ୍କ ଠାରୁ କିଛି ଜାଣିବା। ସାର୍ ନମସ୍କାର। ନମସ୍କାର, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ମୋ ନାଁ ହେଉଛି ଶ୍ରୀ ବୈଷ୍ଣବ ଚରଣ ନାୟକ, କୃଷି ଅଧିଦର୍ଶକ ତୁରୁମୁଙ୍ଗା ବିହନ ବିକ୍ରୟ କେନ୍ଦ୍ର। ଆପଣଙ୍କର ଯେଉଁ ଚାଲିଛି ପୂର୍ବାଞ୍ଚଳରେ ସବୁଜ ବିପ୍ଳବ ଯେଉଁଟାକି BGRDI, ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଟିକେ କହିବେ? ଭାରତ ସରକାରଙ୍କର ଗୋଟିଏ ଯୋଜନା ଚାଲିଛି, ତାକୁ BGRDI କହୁଛନ୍ତି, ଯେଉଁଟାକି ଦ୍ୱିତୀୟ ସବୁଜ ବିପ୍ଳବ, ପୂର୍ବାଞ୍ଚଳ ଭାରତରେ ଦ୍ୱିତୀୟ ସବୁଜ ବିପ୍ଳବ। ଏଇଥିରେ ଗୋଟେ ଚାଷୀ ଏକ ଏକର ଜମି ପାଇଁ ତାକୁ 24 କିଲୋ ବିହନ ସହାୟତା ଦିଆହେଉଛି। ଜମି କାଦୁଅ କରିବା ପାଇଁ ଏକରକୁ 600 ଟଙ୍କା, ଧାଡ଼ିରେ ତଳି ରୋଇବା ପାଇଁ ଏକରକୁ 500 ଟଙ୍କା, ଏବଂ ଗୋଟେ ଏକର ଜମି ପାଇଁ 5 କେଜି ଅଣୁସାର ପ୍ରୟୋଗ କରିବାର ସରକାରଙ୍କର ଯୋଜନା ଭିତରେ ରହିଛି। ଏଇ ଯେଉଁ ଯୋଜନା, ଜଣେ ଚାଷୀ ସର୍ବନିମ୍ନ 0.5 ଏକର ଏବଂ ସର୍ବୋଚ୍ଚ 5 ଏକର ଜମି ଥିବା ଚାଷୀ ଏଇ BGRDI ଯୋଜନାରେ ସୁବିଧା ସୁଯୋଗ ନେଇପାରିବେ। ଯାହା ହଉ, ଆପଣ ପୂର୍ବ ଭାରତର ସବୁଜ ବିପ୍ଳବ BGRDIର ଉଦ୍ଦେଶ୍ୟ କ'ଣ ସେ ବିଷୟରେ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆସନ୍ତୁ ଯୋଡ଼ିଚାତର ଗ୍ରାମର ଜଣେ ଅଗ୍ରଣୀ ଚାଷୀ ଭାଇ କିପରି ଧାଡ଼ି ରୁଆ କରୁଛନ୍ତି ତାଙ୍କଠାରୁ ଜାଣିବା। ଆଜ୍ଞା ନମସ୍କାର। ନମସ୍କାର, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ମୋ ନାଁ ଦଶରଥୀ ନାୟକ, ଘର ଯୋଡ଼ିଚାତର, ଆଉ ପଞ୍ଚାୟତ ଚାକୁଣ୍ଡାପାଳ, ବ୍ଲକ ପାଟନା, ପୋଷ୍ଟ ଅଫିସ ଯୋଡ଼ିଚାତର। ଆପଣ ଯେଉଁ ଆଜି ଧାଡ଼ି ରୁଆ କରୁଛନ୍ତି, ତ ପ୍ରଥମେ ଜମିଟାକୁ କେମିତି ପ୍ରସ୍ତୁତ କରିଥିଲେ? ମୁଁ ପଣ୍ଡାହଡ଼ରେ ବର୍ତ୍ତମାନ ଏ ଜମିଟାକୁ ତିନିପୁର ଆଗରେ ଚଷିଲି, କାଦ କଲି। ଆଚ୍ଛା, ମାନେ ପାଣି ଥିଲା, ପାଣି ଥିଲା ତଷିଲି। ଆଜ୍ଞା, ତାପରେ ଆଜି ତାପରେ ଦୀପୁର ମାରି ତାପରେ ମୋହି ଚପେଇ ପୁଣି ପୁରା ଇଏ ପ୍ଲାନ୍ କରିଛନ୍ତି ସେ କୋରଡ଼ ସାହାଯ୍ୟରେ। ଆଚ୍ଛା, ପୁରା ପ୍ରେରଣ କରିକି ଦିଧାର ଡ୍ରେନ୍ କରାହେଲା ପାଣି ଯିବା ପାଇଁ, ଭିତରେ କିନ୍ତୁ ପାଣି ନ ପଶିବ ବୋଲି ଛୋଟ ଛୋଟ ତଳ ତ 11 ଦିନ ତଳେ ସାଇଡ଼ରେ ଯେଉଁ ଡ୍ରେନ୍ଟା କରିଛନ୍ତି। ଆଜ୍ଞା, 11 ଦିନ ଡ୍ରେନ୍ଟା କାହିଁକି କରୁଛନ୍ତି? ପାଣିଟା ଯିବା ପାଇଁ ଭିତରେ ପାଣିଟା ପଶିବ ନାହିଁ, ମାଟି ଟିକେ ଶୁଖିଲା ରହିବ, 11 ଦିନ ତଳା ଆଉ ପାଣି ରହିଲେ ସେ ପୁରା ଇଏ ଖରାପ ହୋଇଯିବ। 25 ତାରିଖ ତଳା ପକେଇଥିଲି, ଆଜି ତାର ହେଉଛି 11 ଦିନ ଡିଉ। ଆଚ୍ଛା, ଆଜି 11 ଦିନ ହେଉଛି? ଏଗାର ଦିନ ହେଉଛି, 11 ଦିନରେ ଲଗାଉଛନ୍ତି? ଲଗାଉଛି। ଆପଣ ଏଇ ଜାଗାରେ ସାର ଦେଇଛନ୍ତି କି ନାହିଁ? ହଁ, ଦିଆହେଇଛି ଆଜ୍ଞା। ଆଚ୍ଛା, କେତେ ପରିମାଣରେ ଦେଇଛନ୍ତି? ଏକରକୁ 35 କେଜି ତାର ନିୟମ କହୁଛି, ଆଉ DAP। ଆଚ୍ଛା, ଆଉ ପଟାସ 27 କେଜି, ତାପରେ ମୁଁ 20 ଡିସିମିଲ ଜମିକି ଯାହା ହେଉଛି ଭାଗ ଭାଗ କରି ଦେଇଛି ଆଉ। ଆଚ୍ଛା, ଏକରକୁ ଆପଣଙ୍କର ଦରକାର ହେଉଛି ତାହେଲେ 35 କେଜି DAP, 27 କେଜି ପଟାସ ଦରକାର? ପଟାସ ଆପଣ ତାହେଲେ ଆଜି 20 ଡିସିମିଲ ଜାଗା ଲଗାଉଛନ୍ତି, ସେଇ ଅନୁସାରେ ଦେଇଛନ୍ତି? ଦେଇଛି। ଆଚ୍ଛା, ହଉ, କେମିତି ଲଗାଉଛନ୍ତି ଟିକେ ଦେଖିବା ଆଉ। ମାନେ ଦୌଡ଼ି ଟାଣିକି ମାନେ ଧାଡ଼ିକି ଲଗା ହେଉଛି ଆଉ, ଦେଖେଇବେ ଟିକେ? ଆଜ୍ଞା, ଦେଖାନ୍ତୁ। ଏହି ପ୍ରଶ୍ନଟିକୁ ଶୁଣନ୍ତୁ, ଧାଡ଼ିରେ ଧାନ ରୋଇବା ପାଇଁ କେଉଁ ସାର ଓ କେତେ ପରିମାଣରେ ଦରକାର କରାଯାଏ? ଏହାର ଉତ୍ତରଟିକୁ ମଧ୍ୟ ଶୁଣନ୍ତୁ, ଧାଡ଼ି ରୁଆ ଧାନ ପାଇଁ 1 ଏକର ପ୍ରତି 10 ଗାଡ଼ି ଖତ, DAP ସାର 35 କିଲୋଗ୍ରାମ ଓ 27 କିଲୋଗ୍ରାମ ପଟାସ ସାର ବ୍ୟବହାର କରାଯାଏ। ଆଚ୍ଛା, ସାର ତ ଦେଇଛନ୍ତି, ଆଉ ଖତ ଦେଇଛନ୍ତି? ଖତ ବି ଦିଆଯାଏ। କେତେବେଳେ ଦେଇଥିଲେ ଖତଟା? ଖତଟା ମୁଁ ଫାର୍ଷ୍ଟ ଥରେ କାଦୁଅ କଲାବେଳେ ଦେଇଥିଲି, ଫେର ଆଥର ଆଜି ବି ଦିଆହେଇଛି। ଆଚ୍ଛା, ଆଜି ବି ଦେଇକି ପୁଣି କାଦୁଅ? ହଁ, କାଦୁଅ କରିଦେ। ଆଚ୍ଛା, ହଉ ହଉ, ଦେଖାନ୍ତୁ ତାହେଲେ କେମିତି ଲଗାଉଛନ୍ତି। ଦେଖନ୍ତୁ ଆଜ୍ଞା, ଆଜ୍ଞା, ଏ ରସି ଟାଣି ଗଛକୁ ଗଛ 6 ଇଞ୍ଚ। ଆଚ୍ଛା, ଗଛକୁ ଗଛ 6 ଇଞ୍ଚ ରଖୁଛ? 6 ଇଞ୍ଚ। ଆଚ୍ଛା, ଆଉ ତାପରେ ଡିଫାନ୍ସ ସିଆଡ଼େ ଦୌଡ଼ି ରସି ପକେଇଲା ବେଳକୁ ଇଆଡ଼କୁ 8 ଇଞ୍ଚ ତାର ଇଏ ଡିଫାନ୍ସ ରଖା। ଦୁଇଟା ଲାଇନ୍ ଆମ ଆପଣ ଲଗେଇ ସାରିଦେଇଛନ୍ତି? ଦୁଇଟା ଲାଇନ୍ ଲଗା ସରିଯାଇଛି, ଫେରେ ଏଇ 3 ନମ୍ବର ଲାଇନ୍ଟା ଏଇଟା ବି 8 ଇଞ୍ଚ ରଖିଛନ୍ତି ଧାଡ଼ିକୁ ଧାଡ଼ି। ଆଜ୍ଞା, ବର୍ତ୍ତମାନ ଦୌଡ଼ିକୁ ଦୌଡ଼ିକି ଖସେଇବି ନା ବର୍ତ୍ତମାନ ସେଠିକି ଆଉ। ଆଚ୍ଛା, ହଉ, ଖସାନ୍ତୁ।
ଦେଖନ୍ତୁ ଆଜ୍ଞା, 8 ଇଞ୍ଚ ହେଇଗଲା, ଏବେ ମୁଁ ଇଏ ତୋଳି ପୋତୁଛି। ହଉ ପୁତନ୍ତୁ ତାହେଲେ। କେତେ ଲେଖା ଗଛ ଦେବେ? ଏ 2ଟା ଲେଖା ଦଉଛି ଆଜ୍ଞା। ଆଉ ହଉ ଦିଅନ୍ତୁ। ଆପଣ ଦୌଡ଼ିରେ ବି ଚିହ୍ନ ମାରି ଦେଇଛନ୍ତି ନାଇଁ କି? ଆଜ୍ଞା, ଦୌଡ଼ିରେ ବି ଚିହ୍ନ ମରା ହେଇଛି। ଆଉ ପୁରା ସିଧା କି ରଖୁଛନ୍ତି ଗଛକୁ? ସିଧା, ପୁରା ସିଧା। ଏଥରର ଆପଣମାନଙ୍କ ପାଇଁ ପ୍ରଶ୍ନ ହେଉଛି, ଧାଡ଼ି ରୁଆ ଧାନ ପାଇଁ କେତେ ଦୂରତା ରଖାଯିବା ଆବଶ୍ୟକ? ଏହାର ଉତ୍ତରଟି, ଧାଡ଼ି ରୁଆ ଧାନ ପାଇଁ ଧାଡ଼ିକୁ ଧାଡ଼ି ଦୂରତା 8 ଇଞ୍ଚ ଓ ଧାନ ଗଛକୁ ଗଛର ଦୂରତା 6 ଇଞ୍ଚ ରଖାଯାଇଥାଏ। ଆପଣ କେତେ ଗଭୀରରେ ପୋତୁଛନ୍ତି ଗଛଟାକୁ? 1 ଇଞ୍ଚରୁ 1.5 ଇଞ୍ଚ ଭିତରେ। ଆଉ ଆଚ୍ଛା, ଅନୁମାନେ କିଛି 1ଇଞ୍ଚରୁ 1.5 ଇଞ୍ଚ ଭିତରେ ପୋତୁଛନ୍ତି। ଆଜ୍ଞା। ଆଚ୍ଛା, ଯେଉଁ ଆପଣ ଯେଉଁ ଦୂରତାଟା ରଖୁଛନ୍ତି, ଏତେ କାହିଁକି ରଖୁଛନ୍ତି? ଦୂରତା ରଖିଲା ମାନେ ପବନ ଇଏ ପାଇବ, ସୂର୍ଯ୍ୟକିରଣ ଇଏ ପାଇବ, ସବୁ ତାର ସୁବିଧା। ଆଜ୍ଞା। ଆଚ୍ଛା, ବାୟୁ ଚଳାଚଳ ହେଇପାରିବ, ସୂର୍ଯ୍ୟ କିରଣ ମଧ୍ୟ ପାଇପାରିବ। ଆପଣ କାହିଁକି ସିଧା ଲଗାଉଛନ୍ତି ଗଛଟାକୁ? ସିଧା କରି ଲଗେଇଲେ ଆଜ୍ଞା ଗଛଟା ଶୀଘ୍ର ପାଲଟିବ, ଆଉ ନୁହେଁ କରି ଲଗେଇଦେଲେ ଗଛଟା ତା ପାଲଟିବାକୁ କିଛି ନହେଲେ ମ୍ୟାକ୍ସିମମ୍ 10-15 ଦିନ ଖଣ୍ଡେ ତାକୁ ଲାଗିବ। ଆଉ ସିଧା କରି ଲଗେଇଦେଲା ମାନେ ଗଛଟା 5-6 ଦିନ ଭିତରେ ଟିକେ ତାର ଇଏ ହେଇଯିବ ଆଉ। ବର୍ତ୍ତମାନ ଆସନ୍ତୁ ଜାଣିବା, ଧାଡ଼ିରେ ଧାନ ରୋଇବା ଦ୍ୱାରା ତା'ର ଉପକାର କ'ଣ? ଧାନ ତଳି ରୋଇଲା ବେଳେ ଧାନ ତଳି ଦୂରତାରେ ରୋଇବା ଦ୍ୱାରା ସୂର୍ଯ୍ୟ କିରଣ ପ୍ରଚୁର ପରିମାଣରେ ପାଇଥାଏ, ଗଛକୁ ଦରକାରୀ ମୁତାବକ ଖାଦ୍ୟ ସାର ମିଳିଥାଏ ଏବଂ ପିଲ ସଂଖ୍ୟା ଅଧିକ ହୁଏ। ଯାହା ହଉ, ଆପଣ କିପରି ଧାଡ଼ି ରୁଆ କରୁଛନ୍ତି ସେ ବିଷୟରେ କହିଲେ ଏବଂ କରିକି ମଧ୍ୟ ଦେଖେଇଲେ। ଆଜ୍ଞା, ଯେଉଁ ଚାଷୀ ଭାଇମାନେ ଧାନ ଚାଷ କରୁଛନ୍ତି ତାଙ୍କୁ ଟିକେ ବାର୍ତ୍ତା ଦିଅନ୍ତୁ। ଚାଷୀ ଭାଇମାନେ, ମୋର ଏତିକି ଅନୁରୋଧ, ଆପଣମାନେ ଏ ଯେଉଁ ଚାଷୀ ଚାଷ କରୁଛନ୍ତି, ସରକାର ଗୋଟେ ଏ ଚାଷୀମାନଙ୍କ ପାଇଁ ବହୁତ ଟ୍ରେନିଂ ମଧ୍ୟ ଦେଉଛନ୍ତି। ଆମେ ଜାଣି ରଖ ଯେ ଆମେ ଯଦି ଧାଡ଼ିରେ ରହିବା, ବିହନ କମ୍ ଖର୍ଚ୍ଚ, ତାପରେ ମୂଲିଆ ବି କମ୍ ଖର୍ଚ୍ଚ, ସବୁ ତାଙ୍କର କମ୍ ଖର୍ଚ୍ଚ, ଅମଳ ବେଶୀ କିନ୍ତୁ ଖର୍ଚ୍ଚ କମ୍। ଯାହା ହଉ, ଆପଣ ଧାନକୁ ଧାଡ଼ି ରୁଆ କିପରି କରୁଛନ୍ତି ସେ ବିଷୟରେ କହିଲେ ଏବଂ କରିକି ମଧ୍ୟ ଦେଖେଇଲେ, ଚାଷୀ ଭାଇମାନଙ୍କୁ ଭଲ ବାର୍ତ୍ତା ମଧ୍ୟ ଦେଲେ। ସେଥିପାଇଁ ଆପଣଙ୍କୁ ଆମ ଡିଜିଟାଲ ଗ୍ରୀନ ପରିବାର ତରଫରୁ ଧନ୍ୟବାଦ। ନମସ୍କାର। ନମସ୍କାର।